ଆସିବନି। ହ୍ୟାଲୋ, ହଁ ପୂଜା। କଣ ଏବେ ଯିବା ପାଇଁ ପଡ଼ିବ? ଏତେ ରାତିରେ ମୋତେ ଡର ଲାଗିବ। ହଉ, ମୁଁ ମାମାକୁ ପଚାରିକି ବୁଝୁଛି। ଆରେ ପୂଜାକୁ ଏତିକି ବେଳେ ହିଁ ଫୋନ୍ କରିବାର ଥିଲା। ଆରେ ଏବେ ହିଁ ଲାଇନ୍ ଯିବାର ଥିଲା। ଲାଇନ୍ ଆସିଗଲା। ଯାହା ହଉ, ଏବେ ମୋର ଆଉ କିଛି ହବ। ଏବେ ମୋତେ କିଛି ନା କିଛି ଉପାୟ ଖୋଜିବାକୁ ହବ।